ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ ହେଲା, ଆପଣମାନଙ୍କୁ ଦେଖେଇବି। ଆଉ ଝୁଣ୍ଟି ପଡ଼ି ସାରିଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ, ଆକା ମା ବହି ପାନ ଗୁଆ ଥୋଇ, ମାସିକ ପାନ ଗୁଆ ତୋର, ମାସିକ ଧର୍ମ ମୋର। ଟିକେ ସ୍ପଷ୍ଟ ଦେଖାଯାଉନାହିଁ ଉପର ଲେଖାଟା, ଏଇଟା ଦେଖିପାରୁଥିବେ। ଝୁଣ୍ଟି ପକାଇ ସାରିଲୁ, ତାପରେ ଯାଇଥିଲୁ ଆମେ ନଦୀକୁ। ଆମ ଘର ପାଖରେ 16 ନମ୍ବରରେ କୋଏଲ ନଦୀଟା ଅଛି, ସେଇଠିକୁ ଯାଇଥିଲୁ। ଆମେ ତ ଗଲାବେଳକୁ ପ୍ରାୟ ଟିକେ ଡେରି ହେଇଗଲାନି, ଖରା ବାହାରି ଆସିଲାନି। ମନ୍ଦିର ଯାଇଥିଲୁ, ସେଇଠୁ ହେଇକି ଯାଇଥିଲୁ। ଏଇଠି ନଦୀ ପାଖରେ କି ଝିଅ ଗୁଡ଼ା ସବୁ ଛୋଟ ଛୋଟ ପିଲାମାନେ ଠିଆ ହେଇଛନ୍ତି। ସେମାନେ ସବୁ ଗୋଟେ ଗୋଟେ ବାଡ଼ିରେ କି ଚୁମ୍ବକ ଲଗେଇଛନ୍ତି, ଆଉ ଯିଏ ଡଙ୍ଗାରେ ପଇସା ରଖୁଛି ତାକୁ ନେଇ ଆସୁଛନ୍ତି। ଏଇଠି ସବୁ ଠାଇଁ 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 ପୁରା 4 ଜଣ 5 ଜଣ ସବୁ ରହିଛନ୍ତି। ଲୋକ ବି ଅଛନ୍ତି, କିନ୍ତୁ ଏତେ ମାତ୍ରାରେ ବି ନାହିଁ। ଯାହାହେଲେ ବି ଆମର କାର୍ତ୍ତିକ ପୂର୍ଣ୍ଣିମାଟାକୁ ସବୁଠୁ ଶ୍ରେଷ୍ଠ ପୂର୍ଣ୍ଣିମା କୁହାଯାଉଛି, ତାକୁ ଶରତ ପୂର୍ଣ୍ଣିମା ବି କୁହାଯାଏ। 2ଟା ଡଙ୍ଗା ନେଇକି ଯାଇଥିଲୁ। ଏ ଡଙ୍ଗାରେ ଧୂପ, ଦୀପ, ପାନ, ଗୁଆ, ଫୁଲ, ଚାଉଳ, ସବୁ ପଇସା ସବୁ ରଖାହେଇଛି। ଆଉ ଝିଅ ବି ଗୋଟେ ନିଜେ ବନେଇଥିଲା ଡଙ୍ଗା। ଏଇ ଡଙ୍ଗାଟାକୁ ଏଇଟା ଭସେଇଲୁ। ବହୁତ ଲୋକ ଅଛନ୍ତି ବି ସେଠି, ଭିଡ଼ କମିଗଲାନି ଯାହାହେଲେ ବି। ଦେଖନ୍ତୁ ଡଙ୍ଗାଟାକୁ ଭସଉଛନ୍ତି ପାଣିରେ ଠେଲି ଠେଲିକି। ସେ ଛୁଆଗୁଡ଼ା ପଇସା ନେବେ ବୋଲି ଜଗିକି ଠିଆ ହେଇଛନ୍ତି। ଆମେ ତାକୁ କହିଲୁ ଯେ ତୁମେ ପଇସା ନିଅନି, ଆମେ ତୁମକୁ ପଇସା ଦେବୁ, ସେଇରୁ କାଢ଼ନି। ଫିର୍ ବି ଜଗିକି ଠିଆ ହେଇଛନ୍ତି। ତାପରେ ମନ୍ଦିର ପଳେଇ ଆସିଲୁ। ମନ୍ଦିରରେ ଆସିଲା ବେଳକୁ ଆମର ବଡ଼ ଦେଢ଼ଶୁର ଯିଏ ଭାଇ, ସିଏ ଭୋଜି ଦିଅନ୍ତି ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ଦିନ। ଇଏ ମୋ ଭାଣିଜୀ ଠିଆ ହେଇଛି, ଭଣଜା ବୋଉ, ଆଉ ପ୍ରାୟ 800 ହଜାର ଲୋକ ଖାଆନ୍ତି। ମନ୍ଦିରରେ ଦିଅନ୍ତି ଭୋଜି, ସେଠି ଭୋଜି ଖାଇଲୁ। ଇଏ ଆମ ସମୁଦୁଣୀ ଲାଗିବେ, ଇଏ ମୋର ଯା, ଇଏ ଝିଆରୀ ଜଇଁ, ସବୁ ଲୋକମାନେ ଏଇଠି ଖାଉଛନ୍ତି। ଦେଖନ୍ତୁ ଧାଡ଼ି ଧରିକି ଅନ୍ନଭୋଗ, ଭାତ, ଡାଲମା, ଖଟା, କ୍ଷୀରି। କାଲି ଆଜି ଦିନଟା କିନ୍ତୁ ବହୁତ ବଢ଼ିଆରେ ଗଲା। ଘରେ ରୋଷେଇ ଫୋଷେଇ ବନ୍ଦ, ମନ୍ଦିରେ ଖାଇବା, ନଦୀ ପାଖକୁ ଗଲୁ ପୁରା ଦେଖିକି ସେଠି ଆସିକି ଆସିଲୁ। ଦେଖନ୍ତୁ ଇଏ ମୋ ନଣନ୍ଦ ଠିଆ ହେଇଛନ୍ତି। ଏଇ ମାସରେ ତ ଲୋକ ଗଙ୍ଗା ସ୍ନାନ ବି କରୁଛନ୍ତି। ଗଙ୍ଗା ଯାହାର ନାହିଁ ନଦୀରେ ସ୍ନାନ କରୁଛନ୍ତି, ପୋଖରୀରେ ସ୍ନାନ କରୁଛନ୍ତି, ଆଉ ଦୀପ ଦାନ କରୁଛନ୍ତି। କାର୍ତ୍ତିକ ମାସର ମାନେ ସବୁ ଜିନିଷ ଟିକେ ଭଗବାନଙ୍କର ବେଶୀ ପୂଜା ଅର୍ଚ୍ଚନା ଚାଲେ। ପୁରାଣରେ ବି ବର୍ଣ୍ଣିତ ଅଛି ଏଇ ମାସ ଧର୍ମ ମାସ, ବଗ ବି ଆଇଁଷ ଛାଡ଼ିଦିଏ। ଆଉ ଏଇ ମାସରେ ଅନ୍ନ, ଧନ, ବସ୍ତ୍ର ଦାନ କଲେ ଏହାର ମହତ୍ତ୍ୱଟା ବହୁତ ଅଧିକ ବଢ଼ିଯାଏ ବୋଲି। ଇଏ ମୋର ଭଣଜାର ଝିଅ, ଇଏ ମୋ ଭଣଜା ଝିଅ ଠିଆ ହେଇଛି। ଆମେ କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ସେଠି ରହିଲୁ ମନ୍ଦିରରେ, ପ୍ରାୟ ପାଖାପାଖି 4:30 5ଟା ବେଳକୁ ଘରୁ ଆସିଲୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଦେଖିଲେ ତ କେମିତି ସର୍ଟକଟ୍ରେ ଦେଖେଇଲି, ସବୁ ଦେଖାଇ ପାରିଲିନି ଆପଣମାନଙ୍କୁ। ଏଠି ଖାଇବା ପିଇବା ଚାଲିଛି, ଖାଉଛନ୍ତି ସବୁ। ହଉ ଆଜ୍ଞା, ନମସ୍କାର।